ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେଇଁ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି ଯେଉଁଟାକି ଆପଣଙ୍କ ପାଇଁ ନିହାତି ଭାବରେ କାମରେ ଆସିବ। ତ ଦେଖନ୍ତୁ ଏଠି ମୁଁ ନେଇଯାଇଛି ସାବୁନ, ଆମେ ସାବୁନକୁ କାଢ଼ିଥିଲେ ୟୁଜ୍ କରୁଛନ୍ତି, ଆମେ ତା'ର ଖୋଳଟାକୁ ଫିଙ୍ଗି ଦେଉଛନ୍ତି। ଆକୁ ଆପଣ ନ ଫିଙ୍ଗିକିନା ବହୁତ ବଢ଼ିଆ କାମରେ ଲଗାଇ ପାରିବେ, ଯେଉଁଟାକି ବହୁତ ବେନିଫିଟ୍ ହେବ। ଦେଖନ୍ତୁ ସାବୁନ ଖୋଳଟା ବି ବହୁତ ବଢ଼ିଆ ସ୍ମେଲ୍ ହୋଇଥାଏ। ତ ତାହେଲେ ଚାଲନ୍ତୁ ଦେଖିନେବା ଆକୁ ଏଠି ମୁଁ କି କାମରେ ଲଗାଉଛି। ତ ସାବୁନ ଖୋଳ ବି ବହୁତ ବଢ଼ିଆ ବାସ୍ନା ହୋଇଥାଏ। ଯଦି ଆପଣ ଘରେ ଯେକୌଣସି ଜାଗାରେ ଆପଣଙ୍କର ସାବୁନ ଖୋଳଟି ଥୋଇଦେବେ, ତାହେଲେ ଦେଖିବେ ବହୁତ ସୁନ୍ଦର ସ୍ମେଲ୍ ଗୋଟେ ରୁମ୍ ଭିତରୁ ବାହାରିବ। ରୁମ୍ ଭିତରେ ଯେଉଁ ମାନେ ସ୍ମେଲ୍ଟା ଭଲ ନଥାଏ, ଯେଉଁ ବାସ୍ନା ମାନେ ଅଲଗା ପ୍ରକାର ଗନ୍ଧ ଟିକେ ଟିକେ ହେଉଥାଏ, ତ ଆପଣ ଯଦି ସାବୁନ ଖୋଳ ଗୋଟେ ରଖିଦେବେ ତାହେଲେ ଆପଣଙ୍କର ସେ ରୁମ୍ଟି ସେ ସାବୁନ ଭଳିଆ ହିଁ ସ୍ମେଲ୍ ହେବ। ଯେଉଁ ସାବୁନଟା ହୋଇଥିବ, ଯେକୌଣସି ସାବୁନ ଲକ୍ସ ହେଉ କିମ୍ବା ପିଓର୍ସ ହେଉ କିମ୍ବା ଯେକୌଣସି ସାବୁନ ହେଉ, ସେମିତିଆ ସ୍ମେଲ୍ ବାହାରିବ, ଆଉ ବହୁତ ବଢ଼ିଆ ସ୍ମେଲ୍, ବ୍ୟାଡ୍ ସ୍ମେଲ୍ ସବୁ ଘରୁ ପଳାଇବ। ତ ଦେଖିନେବା ଚାଲନ୍ତୁ ଆକୁ ଆପଣ କେମିତି ରଖିବେ, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଏଠି ମୁଁ ଦେଖାଉଛି ଆପଣଙ୍କୁ ବେଡ୍ ଦେଖାଉଛି। ଏ ବେଡ୍ର ତଳେ ଆପଣ ଏ ସାବୁନ କେସ୍, ସାବୁନର ଯେଉଁ ଖୋଳଟାକୁ ଆପଣଙ୍କର ଏଇ ଯେଉଁ ବେଡ୍ର ତଳେ ଏଇଭଳି ଭାବରେ ରଖିନେବେ, ସେ ଚାପି ହେଇକି ରହିବ, ଯାହାଦ୍ୱାରା କି ବହୁତ ସୁନ୍ଦର ସ୍ମେଲ୍ ଗୋଟେ ଆପଣଙ୍କର ରୁମ୍ରୁ ବାହାରିବ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଟିପ୍ସ ପସନ୍ଦ ଆସିଥିବ, ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଟିପ୍ସକୁ। ଏବେ ଦେଖିନେବା ଦ୍ୱିତୀୟ ଟିପ୍ସଟି, ଏଠି ମୁଁ ନେଇଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆପଣଙ୍କର ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିଥାଏ। ଖରାରେ ଆମେ ବାହାରିଲେ ଆମର ହାତ ଯାକ ଗୋଟେ ସନ୍ଟେକ୍ ପଡ଼ିଯାଇଥାଏ, ସୋ କେମିତି ଆକୁ ଆମେ ରିମୁଭ୍ କରିବା। ତ କଞ୍ଚା କ୍ଷୀରରେ ଏଠି ମୁଁ ନେଇଯାଇଛି କୋଲଗେଟ୍ ପେଷ୍ଟ। ମୁଁ ଏଠି ହ୍ୱାଇଟ୍ ବାଲା କୋଲଗେଟ୍ ପେଷ୍ଟ ନେଇଛି, ଆପଣ ଅଲଗା ପେଷ୍ଟ ନେବେନି, ଧଳା କୋଲଗେଟ୍ ପେଷ୍ଟ ନେଇଯିବେ। ତ କ୍ଷୀରରେ ଟିକିଏ ପକାଇ ନିଅନ୍ତୁ, ପକାଇ ସାରିଲା ପରେ ତାକୁ ଭଲ ଭାବରେ ହାତରେ ମିଶାଇ ନେବେ। ମିଶି ସାରିଲା ପରେ ଯେଉଁ ସନ୍ଟ୍ୟାକ୍ ଯାକ ଆପଣଙ୍କ ହାତରେ ରହିଯାଇଛି, ତ ଆପଣ ଏଇଭଳି ଭାବରେ ସେ କଞ୍ଚା କ୍ଷୀର ଆଉ ପେଷ୍ଟକୁ ଭଲ ଭାବରେ ଆପଣଙ୍କର ହାତରେ ମସାଜ କରିନିଅନ୍ତୁ। ମସାଜ କରିସାରିଲା ପରେ 3-4 ମିନିଟ୍ ଛାଡ଼ି ଦିଅନ୍ତୁ, ନହେଲେ 5 ମିନିଟ୍ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ଆପଣଙ୍କର ହାତକୁ ଧୋଇନେବେ, ଦେଖିବେ ଆପଣଙ୍କ ହାତରେ ଯେଉଁ ସନ୍ଟ୍ୟାକ୍ ଯାକ ଥାଏ ମାନେ ପଡ଼ିଯାଇଥାଏ, ସିଝିଯାଏ ଯେଉଁ ଖରାରେ, ସେ ବହୁତ ବଢ଼ିଆ ସେ ରିମୁଭ୍ ହୋଇଯିବ। ତ ଦେଖନ୍ତୁ ଏଠି ମୁଁ ହାତରେ ଲଗାଇ ନେଲି, ଲଗାଇ ସାରିଲା ପରେ 2-3 ମିନିଟ୍ ଛାଡ଼ି ଦେଉଛି, ଛାଡ଼ି ସାରିଲା ପରେ ହାତଟିକୁ ଭଲ ଭାବରେ ଧୋଇନେବା। ତ ଏବେ ଦେଖନ୍ତୁ ମୁଁ ହାତରେ ଲଗାଇଥିଲି, ଏବେ ଗୋଟେ ରୁମାଲକୁ ମୁଁ ଓଦା କରିନେଇଛି। ଓଦା କରିନେଇ ସାରିଲା ପରେ ଆପଣ ଧୀରେ କିନା ଆପଣଙ୍କର ହାତକୁ ପୋଛି ନିଅନ୍ତୁ। ପୋଛି ନେବା ଦ୍ୱାରା ଦେଖିବେ ଆପଣଙ୍କର ହାତ ବହୁତ ସୁନ୍ଦର ଗୋରା ଦେଖାଯିବ, ବିଲକୁଲ ବି କଳା ଚିହ୍ନ ବିଲକୁଲ ବି ରହିବନି। ଯେଉଁ ଖରାରେ ଯେଉଁ ସିଝିକି କଳା ପଡ଼ିଯାଇଥାଏ, ସେ ଆରାମସେ ଆପଣଙ୍କର ଭଲ ହୋଇଯିବ। ତେଣୁକରି ଆପଣ କଞ୍ଚା କ୍ଷୀର ସହିତ କୋଲଗେଟ୍ ପେଷ୍ଟ ନେବେ, ଆଉ ଧଳାବାଲା କୋଲଗେଟ୍ ପେଷ୍ଟ ନେବେ, ବହୁତ ବଢ଼ିଆ କାମ କରିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ହାତ ସଫା ହୋଇଗଲା। ତ ନିଶ୍ଚିତ ଭାବରେ ଆପଣଙ୍କ ଟିପ୍ସ ପସନ୍ଦ ଆସିଥିବ, ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ, ଆକୁ ନିଶ୍ଚିତ ଭାବରେ ଆପଣଙ୍କର କାମରେ ଲଗାଇବେ, ବହୁତ ବଢ଼ିଆ କାମ ଦେବ। ଦେଖନ୍ତୁ ଏବେ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ଏଠି ଅଛି, ମୁଁ ଗୋଟେ ଜାଗା ନେଇଯାଉଛି, ସେଠି ନେଇଯିବା ଗୋଟେ ତୁଳା। ମୁଁ ଏଠି ତୁଳା ନେଇଯାଉଛି, ତାପରେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇନେବି। ତାପରେ ନେଇଯାଉଛି ଏଠି ଉଜାଲା, ଆପଣ ଦେଖିକି ଭାବୁଥିବେ ଏଇଟା ଆପଣଙ୍କର କେଉଁ କାମରେ ଆସିବ। ତ ତୁଳା ଉପରେ ଏଠି ମୁଁ ପକାଇ ନେଉଛି ଉଜାଲା, ଏଇଭଳି ଭାବରେ ଉଜାଲାକୁ ତୁଳା ଉପରେ ପକାଇ ନିଅନ୍ତୁ। ତୁଳାଟି ପୁରା ବଢ଼ିଆ ସେ ଭିଜିଗଲା। ଆପଣଙ୍କର ଯେକୌଣସି ଜାଗାରେ ମାନେ ଯେଉଁ ଅଫିସ୍ କାଗଜପତ୍ର ହେଉ କି ଯେକୌଣସି ଜାଗାରେ ଆପଣଙ୍କର ଷ୍ଟାମ୍ପ ମାରିବାର ଥିବ, ଆପଣ ସେ ଜାଗାରେ କ'ଣ କରିବେ ନା ଏଇଭଳି ଭାବରେ ତୁଳାକୁ ମାନେ ଭଲ ଭାବରେ ଉଜାଲା ଦେଇକି ଭିଜେଇ ନେବେ। ଭିଜେଇ ସାରିଲା ପରେ ଆପଣଙ୍କର ହାତ ଟିକି ଟିପ ଟିକି ସେଇଠି ଭଲ ଭାବରେ ମାଡ଼ିନେବେ। ମାଡ଼ି ସାରିଲା ପରେ ଆପଣଙ୍କର ଯେକୌଣସି ଜାଗାରେ ଷ୍ଟାମ୍ପ ଲଗାଇବାର ଥିବ, ନେଇକି ଏଇଭଳି ଭାବରେ ଆପଣ ଲଗାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଷ୍ଟାମ୍ପ ଲାଗଗଲା। ତ ନିଶ୍ଚିତ ଭାବରେ ଆପଣ ଟିପ୍ସ ଟିକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଯଦି ଷ୍ଟାମ୍ପ ଘରେ ନାହିଁ, ତ ଆପଣ ତାକୁ ଏମିତି କାମ ଚଳାଇ ପାରିବେ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ, ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ। ତ ନିଶ୍ଚିତ ଭାବରେ ଆକୁ ଟ୍ରାଏ କରିବେ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ମାନେ ପ୍ରୋବ୍ଲେମ୍ ଯାକ ସଲ୍ଭ କରିପାରିବ। ଯେଉଁ ଜିନିଷ ଆମେ ଘରେ ୟୁଜ୍ କରୁଛନ୍ତି, ଘରେ ଜିନିଷରେ ଆମେ ସଲ୍ଭ କରିବା। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ, ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ।
चलन देखा नेक्स्ट टिप्स नहीं रसुण रसुण को आम एम भल भाव चोपाटा को प्रथम रसुण को एमती कोल कोल कर ना मानने रसुण जो मुंडा भाया थाए ताकूक अलग कराया पड़ो कोल कोल करके तो आम जितने रोसे कर बेस आईस रांधे बहुत मसला दरकार होता है तो रसुण आमको बेस दरकार होता है ना भोजी भात हेल्ले आमको रसुण बहुत दरकार पड़ता है मसला बाटा को तो से आमको चोपा छड़ाई बहुत असुविधा होता है आम कमी सहज उपाय चोपा को छड़े पार जहाद्वारा कि आम हाथ नख बिल्कुल काटबनी देखु प्रथम रसुण को एमती भल भाव में कोल कोल करी कर सारापर ता चोपा को टी मोटा चोपा जी अच्छी बाहरी पड़े ताको प्रथम काढ़ी नवा देखु ये काढ़ी नहीं सारापर आम कौन करती ना रसुण को यह भाव में छड़ाती छड़ा द्वारा कौन हुए ना आम ये हाथ नख गुड़िक सब फाटी जाए भितर जाक बहुत पोड़ी थाए बहुत जल्दी भी छड़े न था तो बहुत आमको कष्ट पड़ता है मुझे आज आप देखी गोटे पूरा सहजिया ट्रिक जोटा कि आप अति सहज भाव में रसुण को आराम से छड़े पारे तो चलते ये देखने से टीप्स टी कौन लास्ट टीप्स आप देख नौ रसुण को आपड़ केमती अति सहज उपाय हाथ को बिल्कुल भी जना पड़बनी काटबन आप छड़े पारे देखो तो प्रथम आपको यह गोटी गोटी प्रथम करे गोटी गोटी कर सारापर केमती कौन करेंगे आप देखी नियंतु भिडियो को बिल्कुल भी स्किप करूँ पूरा फास्ट टू लास्ट जाए देखो ना कि भी बुझीपर ये आप प्रेसर देखले भावुए प्रेसर में कौन अच्छी तो ये मुझे प्रेसर में पूरा तातला तातला गरम पा नहीं से गरम पा आप रसुण प्लेट को छाड़ी दिंतु छाड़ पार सारापर प्रेसर टी बंद कर दिंतु आपण को मुझे देखा एमती कि आप डाली कि तरकारी जेकोसी जिनस प्रेसर में सीझौं तो बहुत समय पर्यटन आपण जिनसटी कौन है फुटिकी बा टकरमक रोथ्व तो से ही टाइम आप गोटे जगार रसुण टी छाड़देवे से ही गरम आपण रसुण टी कौन हाँ पूरा सीझिला टाइप रो आपन को चोपा बहुत सुंदर भाव में छड़ाइवाप अति सहज हे तो सेमती मुझे एपटे रोसे जिनस मोर ना मुझे आपन को गरम पानी छाड़ी देखा कि आपड़ जेकोसी डाली हो मटर सीझा हो जो चोले सजा हो जिनस सीझे तादेहर हिं प्लेटा को एमती थोने थोई द्वारा कौन हम ना से गरम द्वारा आपणकर बहुत बढ़िया से हावा जो थाए ता भितर ही से सीझिकी पूरा दरसिजा टाइप रो जहाँ कि आप कष्ट पड़ोनी आप हाथ मारला मैंने सांगे सांगे आप रसुण चोपाटी आराम से छाड़ी जदि सेमी न करेंगे आप करेंगे ना टकटकिया गरम पानी ही आप रसुण को भी पकई पारे पकड़ द्वारा कौन हम ना आप नरम हो चोपाटी बहुत बढ़िया से छाड़ तो ये मुझे तो रातला पाँच छाड़ी आपन को मुझे छड़े देखे नेबी किस समय पर देखो एवं मुझे काढ़ी नहीं प्रेसर भितर काढ़ी सारापर बहुत बढ़िया से हो जामती भाव में आप छाड़ू आपर ताक छड़े नि देखिए आपणकर हाथ बिल्कुल भी काटबन नख दरज हेनी आ बहुत कम समय भितर आप बहुत रसुण छड़े पारे आपण को भी अजथा मानने गरम पा करा पड़े जेको जिनस रोसई बसईबे से ही जिनसोसी सीझा जिनस से ही जिनस रसुण को यह छाड़िकिना छड़े पारे देखिपार थे आप रसुण के सुंदर भाव में चोपा छाड़ जा देखते थर ट्राए करी आराम से आपणकर काम बहुत सुंदर भाव आस बहुत कम परिश्रम आप रसुण छड़े पारे आपंकर नख बिल्कुल भी काटबन तो आशा करीडियोटी आपको पसंद आसो जब पसंद आस लाइक करेंगे फ्रेंड सहित सेयार करेंगे आ चेल जब नुआ अच्छा चैनल गोटे सब्सक्राइब करने सब्सक्राइब कला पाखे थी बेल आइकन को प्रेस करेंगे आपं पाखे मोर प्रत्येक नुआ नुआ भिड नोटिफिकेशन सर्वप्रथम पहुँच पार तो आज मुझे विदाय नौ पुणी देखा आप सहित नेक्स्ट भिडियो से पर्यटन रोचे नमस्कार जय जगन्नाथ।